ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ନିର୍ବାଚନ 2024 ସାଧାରଣ ନିର୍ବାଚନ ପରେ ବହୁତ ଦିନ ପରେ ମୁଁ ଭାବିଲି ମୁଁ ପୁରୀରେ ରହୁଛି, କିନ୍ତୁ ଲୋକଙ୍କ ଓଡ଼ିଶାରେ ଯେକୌଣସି ଲୋକଙ୍କ ସୁବିଧା ଅସୁବିଧା ମୁଁ ବୁଝିବି। ସେଥିପାଇଁ ଆଜି ଆସିକି ପହଞ୍ଚିଲି ରାୟଗଡ଼ାର, ରାୟଗଡ଼ାଠୁ ପାଖାପାଖି 40 କିଲୋମିଟର ଦୂର ହାସ୍କୁ ଗାଁ ଗ୍ରାମରେ। ଏଠି ଦେଖିବାକୁ ପାଇଲି ଯେ ପଥରରେ ଲୋକ ଚାଷ କରୁଛନ୍ତି। ମୁଁ ଆଜି ଯାଏଁ ଦେଖିନଥିଲି ପଥରରେ ଚାଷ କରିବା। ଆଜି ଦେଖିଲି ଲୋକ ପଥରରେ ବି ଚାଷ କରୁଛନ୍ତି। ଆମର ସାଧାରଣତଃ ସେଠି ମାଟିରେ, ଉର୍ବର ମାଟିରେ ଚାଷ ହୁଏ। ଏଠି ଦେଖିଲି ଯେ ପଥରରେ ଲୋକ ଚାଷ କରୁଛନ୍ତି। ଲୋକଙ୍କଠୁ ବି ପଚାରି ବୁଝିଲି, ଆପଣ କେମିତି ଚାଷ କରୁଛନ୍ତି, କେମିତି କେମିତି ଆପଣ ଜୀବନଶୈଳୀ ରହିଛି, ଜୀବନଯାପନ କେମିତି କରୁଛନ୍ତି। ଲୋକଙ୍କର ଏଠି ଦୁଃଖ ଦେଖିକି ମୁଁ ତ ଭାବିପାରୁନି ଆଉ କାହା ମନରେ କଷ୍ଟ ହେବ ବୋଲି। କାରଣ ଲୋକଙ୍କର ଏଠି ଯେଉଁ ଭଳି ଭାବେ ଦୁର୍ଦିନରେ ଲୋକ ଚଳୁଛନ୍ତି, ନା ସରକାରୀ ସହାୟତା ଅଛି, ନା କୌଣସି ଏନ୍ଜିଓର ସହାୟତା ଅଛି, ନା କୌଣସି ରିଲାଏନ୍ସ ଫାଉଣ୍ଡେସନ୍ ଯେମିତି ଦାନ କରୁଛି, ବେଦାନ୍ତ ଫାଉଣ୍ଡେସନ୍ ଯେମିତି କରୁଛି, ନା କୌଣସି କିଛି ବେସରକାରୀ ସହାୟତା ଅଛି। ଏଠି କେବଳ ସରକାର ନିର୍ବାଚନ ଆସିଲେ ନିଜର ତିନିମ ପିଟନ୍ତି ଏବଂ ବଡ଼ ବଡ଼ ହୋର୍ଡ଼ିଂ ଆଣିକି, ବଡ଼ ବଡ଼ ପତାକା ଆଣି ଲଗେଇ ଦିଅନ୍ତି। କିନ୍ତୁ ଏ ଦୁର୍ଗମ ଅଞ୍ଚଳକୁ କେଉଁ ଗୋଟେ ସରକାରୀ ଅଧିକାରୀ ହୁଅନ୍ତୁ କି ଏମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝନ୍ତୁ କି ଶିକ୍ଷକ ଅଭାବ ହେଉ କି ସ୍କୁଲଟେ ନଥାଉ। ଏବେ ସ୍କୁଲଟେ ଯାଇଥିଲି, ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି। ଏଇ ହାସ୍କୁ ଗାଁରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି। ତାର ଅବସ୍ଥା ଆଜ୍ଞା କହିଲେ ନ ଚଳେ। ତାର ଅବସ୍ଥା ଏତେ ସଙ୍କଟାପନ୍ନ ଯେ ତାର ଛାତରୁ ମଧ୍ୟ ଆଜ୍ଞା ପାଣି ଗଳୁଛି। ଆପଣ ଯଦି ଆପଣଙ୍କୁ ଟିକେ ମୁଁ ଭିଡ଼ିଓ ବି ଦେଖେଇବି, ଛାତରୁ ପାଣି ଗଳୁଛି। ଏତେ ଦୁର୍ଗମ ଅଞ୍ଚଳକୁ 40 କିଲୋମିଟର ଦୂରକୁ ଆମେ ଆସିଛୁ। ଏ ଅଞ୍ଚଳର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏ ଅଞ୍ଚଳରେ ଲୋକମାନେ ଏଠି ନିଜେ ପରିବା ଉତ୍ପାଦନ କରି ନିଜ ପେଟ ପାଟଣା ପୋଷଣ କରୁଛନ୍ତି। କାରଣ 40 କିଲୋମିଟର ଯେହେତୁ ଦୂର, ଯଦି ଖାଇବାକୁ ବି ଅସୁବିଧା ହୁଏ, ଲୋକ କହିବେ କାହାକୁ? ଆମେ ଦେଖିଲୁ ଏଠି ମାନେ ପରିବେଶ, ପ୍ରାକୃତିକ ପରିବେଶରେ ଏହା ଭରି ରହିଛି। ପୃଥିବୀ ମା ଗଢ଼ିଲା ବେଳେ ବୋଧେ ମୁଁ ଭାବୁଛି ବୋଧେ ସବୁ ତ ସୌନ୍ଦର୍ଯ୍ୟ ଏଇ ରାୟଗଡ଼ାକୁ ଦେଇ ଦେଇଛନ୍ତି। କିନ୍ତୁ ରାୟଗଡ଼ା ଆଜି ବି ଦୁର୍ଗମ ଅଞ୍ଚଳ ହୋଇକି ଅଛି। ସରକାର ଯଦି ଏଥିପ୍ରତି ଧ୍ୟାନ ଦେବେ, ତାହେଲେ ଏ ଲୋକଙ୍କର ପରିସ୍ଥିତି ସୁଧୁରିଯିବ। ଯଦି ଚିକିତ୍ସା ସୁବିଧା ଉପରେ ଆପଣ ଧ୍ୟାନ ଦେବେ, ତାହେଲେ ଏ ଲୋକଙ୍କର, ଆପଣ ଦେଖୁଛନ୍ତି ଏଠି ଜୀବଜନ୍ତୁରେ ଭରି ରହିଛି। କାହାକୁ ଆଜ୍ଞା ସାପ କାମୁଡ଼ିଲାଣି ତ କାହାକୁ ଭାଲୁ କାମୁଡ଼ିଲାଣି, କାହାକୁ ବାଘ ଟେକି ନେଇଗଲାଣି ତ କିଏ ଜଙ୍ଗଲରେ ହଜି ଯାଉଛନ୍ତି। ଏଠି ଆସିକି ଶୁଣିବାକୁ ପାଇଲି ଯେ ହୀରା ଖଣି ଗୋଟେ ଅଛି, ହୀରା ଖଣି ନାମକ ଏକ ପାହାଡ଼ ଅଛି। କିନ୍ତୁ ସେଠି କିଛି ଦିନ ତଳେ ବହୁତ ଲୋକ ମରିଥିଲେ ବୋଲି ତାକୁ ଆଉ ଖୋଳାଗଲା ନାହିଁ। କିନ୍ତୁ ଏବେ ବି ବିଶ୍ୱାସ ଅଛି ଲୋକଙ୍କ ମନରେ, ସେ ପାହାଡ଼ରେ ହୀରା ଅଛି। ଯଦି ହୀରା ଅଛି, ତାହେଲେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଏଇ ଖଣିକୁ ନିଜ ଅଧୀନରେ ଆଣିକି ଏ ହୀରାକୁ ବାହାର କରନ୍ତୁ। କାରଣ ଏ ହୀରା ହେଉଛି ଆମ ଓଡ଼ିଶାର ସମ୍ପଦ। ଏ ହୀରା ହେଉଛି ଆମ ଓଡ଼ିଶାର ପ୍ରାକୃତିକ ଖଣିଜ ସମ୍ପଦ। ତାକୁ ଯଦି ବାହାର କରିବେ, ଏଇମାନଙ୍କ ସେ ହୀରା ପଇସାକୁ, ସେ ହୀରାର ଯେତିକି ଦରଦାମ ଅଛି, ଯଦି ଏଇମାନଙ୍କ ପିଛାରେ ଖର୍ଚ୍ଚ କରିବେ, ତାହେଲେ ବୋଧ ହୁଏ ଏମାନଙ୍କର ଅବସ୍ଥା ସୁଧୁରିଯିବ, ଚିକିତ୍ସା ବ୍ୟବସ୍ଥା ସୁଧୁରିବ। ଏଠି ଗୋଟେ ସାଧାରଣତଃ ଡାକ୍ତରଖାନାଟା ବି ନାହିଁ। ଲୋକଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ଲୋକ ଏଠୁ 40 କିଲୋମିଟର ଦୂର ରାୟଗଡ଼ାକୁ ଯାଉଛନ୍ତି। ତା ଭିତରେ ଆଜ୍ଞା ଭଗବାନ ନ କରନ୍ତୁ କାହାର କିଛି କ୍ଷୟକ୍ଷତି ହେଇଯାଉ, କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ମୁଁ ଆଜିଠୁ ବାହାରିଛି, ଏ 3 ଦିନ ତ ମୁଁ 3 ଦିନ ତଳୁ ବାହାରିଲିଣି, ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲୁଛି। ଆଜି ଆସି ପହଞ୍ଚିଲି ରାୟଗଡ଼ା। ରାୟଗଡ଼ାର 40 କିଲୋମିଟର ଦୂରରେ ଏ ଅଞ୍ଚଳକୁ ଦେଖିକି ଆଜ୍ଞା ମୋ ଆଖିରେ ଲୁହ ରହିଲାନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏମିତି ଆଗକୁ ମଧ୍ୟ ମୁଁ ସବୁ ଜାଗା ଯିବି, ସବୁ ଗାଁ ବୁଲିବି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଗାଁ ପ୍ରତି ଧ୍ୟାନ ଦିଅନ୍ତୁ। ଏ ଗାଁର ନାମ ହେଉଛି ଆଜ୍ଞା ହାସ୍କୁ ଗ୍ରାମ। ରାୟଗଡ଼ାଠୁ 40 କିଲୋମିଟର ଦୂରରେ, ଦୁର୍ଗମ ଅଞ୍ଚଳରେ, ଚାରିଆଡ଼େ ଆଜ୍ଞା ପାହାଡ଼ ଘେରି ରହିଛି। ଏହାକୁ ଟିକେ ଧ୍ୟାନ ଦିଅନ୍ତୁ। ଲୋକଙ୍କ ଚିକିତ୍ସା ବ୍ୟବସ୍ଥା ସୁଧୁରୁ, ପିଲାଙ୍କ ପାଠପଢ଼ା ସୁଧୁରୁ, ତ ଯେମିତି ଲୋକଙ୍କର ଅସୁବିଧା ତକ ସୁବିଧା ହୋଇପାରିବ। ନୂଆ ସରକାର ଆସିଛି, ମୁଁ ଅନୁରୋଧ କରୁଛି ଏ ସପକ୍ଷରେ ଆପଣ ଧ୍ୟାନ ଦେବେ। ଜୟ ଜଗନ୍ନାଥ।